ରାଜ୍ୟରେ ଅଣଦେଖା ହେବେନି କର୍କଟ ରୋଗୀ, ଏଣିକି ରାଜ୍ୟ ସରକାରଙ୍କ ପାଖରେ ରହିବ ସମସ୍ତ କ୍ୟାନ୍ସର ରୋଗୀଙ୍କ ସମ୍ପୂର୍ଣ୍ଣ ତଥ୍ୟ। କ୍ୟାନ୍ସର ରୋଗୀଙ୍କ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ। ପ୍ରାଣଘାତୀ ରୋଗ କ୍ୟାନ୍ସରକୁ ରିପୋର୍ଟେବୁଲ ଡିଜିଜ୍ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। କ୍ୟାନ୍ସର ରୋଗୀଙ୍କ ସମସ୍ତ ତଥ୍ୟ ଦେବେ ହସ୍ପିଟାଲ କର୍ତ୍ତୃପକ୍ଷ। କ୍ୟାନ୍ସର ରୋଗୀଙ୍କ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିବ। ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହେଲେ କିମ୍ବା ହସ୍ପିଟାଲରେ ଭର୍ତ୍ତି ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ବାଧ୍ୟତାମୂଳକ କରାଯାଇଛି। ଆଉ ଏଥିନେଇ ନୋଟିସ୍ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ହସ୍ପିଟାଲ କର୍ତ୍ତୃପକ୍ଷ କ୍ୟାନ୍ସର ରୋଗୀଙ୍କ ତଥ୍ୟ ଦେବା ଫଳରେ କେଉଁ କ୍ୟାନ୍ସର ରୋଗୀ ଅଧିକ ହେଉଛି ତାହା ଜାଣିହେବ। ଏହା ସହିତ କେଉଁ ଅଞ୍ଚଳରେ କର୍କଟ ରୋଗ ଅଧିକ ହେଉଛି ତାହାର ତଥ୍ୟ ମଧ୍ୟ ସରକାର ପାଇପାରିବେ, ଫଳରେ କ୍ୟାନ୍ସର ପରି ରୋଗର ମୁକାବିଲା ସହଜ ହୋଇପାରିବ। ତେଣୁ ମେଡିକାଲକୁ ଆସୁଥିବା ରୋଗୀଙ୍କ ଶରୀରରେ କର୍କଟ ରୋଗ ଚିହ୍ନଟ ହେଲେ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଇବାକୁ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସର୍ବଦା ଗୁରୁତ୍ୱ ଦେଇଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜୀବନ ମୂଲ୍ୟବାନର ଆହ୍ୱାନ ଦେବା ସହିତ ଚିକିତ୍ସା ପାଇଁ ଯେମିତି କେହି ହଇରାଣ ହରକତ ନ ହୁଅନ୍ତି ସେଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟବାସୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ପ୍ରାଣଘାତୀ କର୍କଟ ରୋଗର ଚିକିତ୍ସା ପାଇଁ ମଧ୍ୟ ଗତ ସପ୍ତାହରେ କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ଓ ଗବେଷଣା ପ୍ରତିଷ୍ଠାନରେ ବିଭିନ୍ନ ମାଗଣା ଟେଷ୍ଟିଂ ସୁବିଧାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିନା ଦେୟରେ କର୍କଟ ରୋଗୀମାନେ ପେଟ୍ ସିଟି ସ୍କାନ୍, ଏମ୍ଆର୍ଆଇ ସିଟି ସ୍କାନ୍ ନ ଟେଷ୍ଟିଂ କରିପାରୁଛନ୍ତି। ନୂତନ ପେଟ୍ ସ୍କାନ୍, ଏମ୍ଆର୍ଆଇ ଓ ରେଡିଏସନ୍ ଟେଷ୍ଟିଂ ପାଇଁ 60 କୋଟି ଟଙ୍କା ବ୍ୟୟରେ 2 ଲିନାକ୍ ମେସିନ୍ ବସାଯାଇଛି। ପେଟ୍ ସ୍କାନ୍ ପାଇଁ ରୋଗୀଙ୍କୁ ବାହାରେ 25-30 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିବା ବେଳେ ଏବେ ଏଠାରେ ରୋଗୀମାନେ ମାଗଣାରେ ଟେଷ୍ଟିଂ କରିପାରୁଛନ୍ତି। ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନ୍ଷ୍ଟିଚ୍ୟୁଟ୍ ଆଇସିୟୁ ବେଡ୍ ଓ କମନ୍ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। କେବଳ ସେତିକି ନୁହଁ, କର୍କଟ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 6 ମହଲା ବିଶିଷ୍ଟ ନୂଆ ବିଲ୍ଡିଂର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାନ୍ସର ରୋଗୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏଡ୍ଡା, ଓଡ଼ିଶା।